ପରିଶ୍ରମ ତ ଆଜ୍ଞା 2015ରୁ ମୁଁ ଟ୍ରାଏ କରୁଥିଲି UPSC ପାଇଁ, ପରିଶ୍ରମ ତ ରହିଛି, ଆଉ ଯାହା ହଉ ପରିଶ୍ରମର ଗୋଟେ ଫଳଟା ମିଳିଛି, ସେଥିପାଇଁ ଖୁସି ବି ଲାଗୁଛି ଆଉ ଗୋଟେ ସାଟିସ୍ଫାକ୍ସନ୍ ବି ଅଛି କି ରେଜଲ୍ଟର ରେଜଲ୍ଟଟେ ମିଳିଛି। ଏଇଟା ମୋ 6th ଆଟେମ୍ପ୍ଟ ଥିଲା ଆଉ ଫାଇନାଲ୍ ଆଟେମ୍ପ୍ଟ ଥିଲା। ମୁଁ 2015ରୁ ଟ୍ରାଏ କରୁଥିଲି ଆଉ ଏଇଟା ମୋ 3rd ଇଣ୍ଟରଭ୍ୟୁ ଥିଲା। ଆଉ ଥରେ ମୁଁ 5 ମାର୍କ ପାଇଁ ବି ରହିଯାଇଥିଲି। ଆଶା ତ ସବୁବେଳେ ଥାଏ, ଯେହେତୁ ମୁଁ ମେହନତ କରିଥିଲି ସବୁବେଳେ ଆଶା ରହିଥାଏ, କିନ୍ତୁ ଏଇଥର ବି ପଜିଟିଭ୍ ଥିଲି ଆଉ ଜଗନ୍ନାଥ ଲର୍ଡ଼ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ସମଲିଙ୍କର ଆଶୀର୍ବାଦରେ ଏଇଥର ମୋତେ ସକ୍ସେସ୍ଟା ମିଳିଛି। ଏଇଟା 3rd ଇଣ୍ଟରଭ୍ୟୁ ଥିଲା, 3rd ଇଣ୍ଟରଭ୍ୟୁ ଥିଲା। କେତେ ଆଜ୍ଞା, ମୁଁ ଟାଇମ୍ ତ କେବେ କାଉଣ୍ଟ କରିନି, ମୁଁ କ୍ୱାଲିଟି ଷ୍ଟଡିଜ୍ ଉପରେ ସବୁବେଳେ ମୋ ଫୋକସ୍ ଥିଲା। ମାନେ ଯେତେବେଳେ ଯାଏଁ ମୋ ମୁଣ୍ଡରେ ପାଠଟା ଯାଉଥିଲା ସେତେବେଳେ ଯାଏଁ ମୁଁ ପଢ଼ୁଥିଲି, ମୁଁ ଟାଇମ୍ କେବେ କାଉଣ୍ଟ କରିନି, ମାନେ କ୍ୱାଲିଟି ଷ୍ଟଡିଜ୍ଟା ମୋ ସବୁବେଳେ ଫୋକସ୍ଟା ଥିଲା। ଶ୍ରେୟ ମା ବାପା, ଭାଇ ଭଉଣୀ, କାକା କାକି, ଆଈ, ମାନେ ସମସ୍ତ ପରିବାର ମୋତେ ସପୋର୍ଟ କରିଛନ୍ତି, ଶ୍ରେୟ ସମସ୍ତଙ୍କର। ଫ୍ୟୁଚର୍ ତ ଏବେ କିଛି ନାହିଁ, ଯାହା ବି ରେସ୍ପନ୍ସିବିଲିଟି ମିଳିବ ସେ ତାକୁ ମୁଁ ମାନେ 100% ମୋ ନିଜ ଦେବା ଟ୍ରାଏ କରିବି, ଆଉ ନେସନ୍ ବିଲ୍ଡିଂରେ ସବୁବେଳେ ମୋ ନିଜର ଯେତେ ବି ହେଉଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଟ୍ରାଏ କରିବି। ସମସ୍ତେ ଯିଏ ବି ଜାଣୁଛନ୍ତି ସମସ୍ତେ ଖୁସି ଲାଗୁଛନ୍ତି, ମାନେ ଖୁସି ହେଉଛନ୍ତି, ଯେହେତୁ ସମସ୍ତେ ଜାଣିଛନ୍ତି ବହୁତ ସମୟରୁ ମୁଁ ଟ୍ରାଏ କରୁଛି ଏଇ ଏକ୍ଜାମ୍ ପାଇଁ, ବୋଲେ ଯିଏ ବି ଶୁଣୁଛି ସମସ୍ତେ ଆଶୀର୍ବାଦ ବି ଦେଉଛନ୍ତି ଆଉ ଖୁସି ବି ହେଉଛନ୍ତି। ବହୁତ ଖୁସି, ବହୁତ ଖୁସି ଲାଗିଲା। हम लोग भी बहुत उम्मीद किए थे, आज उम्मीद आज सफल हो गया, सब बहुत अच्छा लग रहा है। अभी वो तो था कि जैसा पढ़ाई कर रहा था उस तो उम्मीद था बहुत अच्छा करेगा। पढ़ाई तो यहाँ पर नहीं तो बाहर में रह के करता था ना, तो ये तो ज़्यादातर ही पढ़ाई में ही टाइम देता था। हाँ ही आशा तो थी भाई, ତାର ମେହନତ ଦେଖିକିରି ସବୁବେଳେ ଆଶା ଥିଲା କି ଜରୁର ସେ ମେହନତକେ ସଫଲ କରବା। ବହୁତ ବହୁତ ଭଲ ଲାଗ୍ଲା, ତାର ତୁ ପୁରା ଯେନ୍ ବିଶ୍ୱାସ ଥିଲା ଆଜି ସେଟା ସାର୍ଥକ କରିଦେଲା।